ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜିର ଅଧ୍ୟାୟରେ ଆପଣ ଜାଣିବାକୁ ପାଇବେ ଓଡ଼ିଶା ସରକାରଙ୍କ କିଛି ଯୋଜନା ଗୁଡ଼ିକ ସମ୍ପର୍କରେ। କାଳିଆ ଯୋଜନା, ମଧୁବାବୁ ପେନ୍ସନ୍ ଯୋଜନା, ଆବାସ ଯୋଜନା, ମୋ କୁଡ଼ିଆ ଯୋଜନା, ମିଶନ ଶକ୍ତି ଯୋଜନା, ମମତା ଯୋଜନା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ସାର ରିହାତି ଯୋଜନା, ବୁଣାକାର ପେନ୍ସନ୍ ଯୋଜନା, ଏହିପରି କିଛି ଯୋଜନା ବିଷୟରେ ଆଜିର ଏପିସୋଡରେ ଜାଣିବା। ଆସନ୍ତୁ ଯିବା ଟପିକ୍ ଉପରକୁ। ମିଶନ ଶକ୍ତି ଯୋଜନା। ମିଶନ ଶକ୍ତି ଯୋଜନା ମାର୍ଚ୍ଚ 2001 ମସିହାରେ ପ୍ରଣୟନ କରାଯାଇଥିଲା। ଏହାର ମୂଳ ଲକ୍ଷ୍ୟ ହେଉଛି ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ରାଜ୍ୟର ମହିଳାଙ୍କ ସଶକ୍ତିକରଣ। ବିଜୁ କୃଷକ କଲ୍ୟାଣ ଯୋଜନା। ଏହି ଯୋଜନାଟିର ମୂଳ ଲକ୍ଷ୍ୟ ହେଉଛି ପାଣି ପଞ୍ଚାୟତ ମାଧ୍ୟମରେ ଚାଷ ଜମିକୁ ଜଳ ଯୋଗାଣ କରିବା। ପରବର୍ତ୍ତୀ, ମୋ କୁଡ଼ିଆ ଯୋଜନା। ଓଡ଼ିଶା ସରକାର ମୋ କୁଡ଼ିଆ ଯୋଜନାକୁ ଫେବୃଆରୀ 2008 ମସିହାରେ ପ୍ରଣୟନ କରିଥିଲେ। ଏହାର ମୂଳ ଲକ୍ଷ୍ୟ ହେଉଛି ଇନ୍ଦିରା ଆବାସ ଯୋଜନାରେ ଅନ୍ତର୍ଭୁକ୍ତ ହୋଇନଥିବା ଗରିବ ବ୍ୟକ୍ତିଙ୍କୁ ଘର ଯୋଗାଣ। ପରବର୍ତ୍ତୀ, ମୋ ମଶାରୀ ଯୋଜନା। ମ୍ୟାଲେରିଆ ଜ୍ୱର ନିରାକରଣ ପାଇଁ ଗ୍ରାମାଞ୍ଚଳ ଓ ସହରାଞ୍ଚଳ ବ୍ୟକ୍ତିଙ୍କୁ ସହାୟତା ପ୍ରଦାନ ନିମନ୍ତେ ମୋ ମଶାରୀ ଯୋଜନା ଜୁଲାଇ 2011 ମସିହାରେ ପ୍ରଣୟନ ହୋଇଥିଲା। ବିଜୁ ଯୁବ ସଶକ୍ତିକରଣ ଯୋଜନା। ଶିକ୍ଷା ପ୍ରତି ଆଗ୍ରହ ନିମନ୍ତେ ମେଧାବୀ ଛାତ୍ରଛାତ୍ରୀଙ୍କୁ ଲାପଟପ୍ ଯୋଗାଣ ହେଉଛି ବିଜୁ ଯୁବ ସଶକ୍ତିକରଣ ଯୋଜନାର ମୂଳ ଲକ୍ଷ୍ୟ। ମଧୁବାବୁ ପେନ୍ସନ ଯୋଜନା। ଏହି ଯୋଜନା ମାଧ୍ୟମରେ ବୃଦ୍ଧ, ବିଧବା, ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ମାସିକ ପେନ୍ସନ୍ ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀ, ମମତା ଯୋଜନା। ଏହି ଯୋଜନା ମାଧ୍ୟମରେ ଗର୍ଭବତୀ ମହିଳାଙ୍କୁ ସ୍ୱାସ୍ଥ୍ୟ ସେବା ଓ ଯତ୍ନ ପାଇଁ ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ପରବର୍ତ୍ତୀ, ଅନ୍ତ୍ୟୋଦୟ ଅନ୍ନପୂର୍ଣ୍ଣ ଯୋଜନା। ଏହି ଯୋଜନା ମାଧ୍ୟମରେ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ପରିବାରଗୁଡ଼ିକୁ ମାସିକ 35 କିଲୋ ଚାଉଳ ଯୋଗାଣର ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀ, ବିଜୁ ପକ୍କା ଘର ଯୋଜନା। ଏହି ଯୋଜନା ମାଧ୍ୟମରେ ଗ୍ରାମାଞ୍ଚଳର ସମସ୍ତ ଚାଳ ଛପର ଘରକୁ ପକ୍କା ଘରରେ ପରିଣତ କରିବା ପାଇଁ ସରକାରଙ୍କ ତରଫରୁ ସହାୟତା ପ୍ରଦାନ କରାଯାଉଛି। ପରବର୍ତ୍ତୀ, ନିର୍ମାଣ ଶ୍ରମିକ ପକ୍କା ଘର ଯୋଜନା। ଏହି ଯୋଜନା ମାଧ୍ୟମରେ ପଞ୍ଜୀକୃତ ନିର୍ମାଣ ଶ୍ରମିକଙ୍କ ପାଇଁ ପକ୍କା ଘର ତିଆରି ପାଇଁ ସହାୟତା ଓ 60 ବର୍ଷରୁ ଉର୍ଦ୍ଧ୍ୱ ଶ୍ରମିକଙ୍କ ପାଇଁ ପେନ୍ସନର ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀ ଦେଖିବା, ଆହାର ଯୋଜନା। ଏହି ଯୋଜନା ମାଧ୍ୟମରେ ସହରାଞ୍ଚଳର ଗରିବ ଲୋକମାନଙ୍କୁ 5 ଟଙ୍କାରେ ଭୋଜନ ଯୋଗାଇ ଦେବା ପାଇଁ ରାଜ୍ୟର ଜିଲ୍ଲାଗୁଡ଼ିକରେ ଆହାର କେନ୍ଦ୍ର ସ୍ଥାପନ କରାଯାଇଛି ଓ ଭୋଜନ ଯୋଗାଇ ଦିଆଯାଉଛି। ପରବର୍ତ୍ତୀ, ନିରାମୟ ଯୋଜନା। ଏହି ଯୋଜନା ମାଧ୍ୟମରେ ରାଜ୍ୟର ତିନି ଗୋଟି ମେଡ଼ିକାଲ କଲେଜ ଓ ହସ୍ପିଟାଲ ସମେତ 30ଟି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଗରିବ ଶ୍ରେଣୀର ରୋଗୀଙ୍କୁ ମାଗଣାରେ ଔଷଧ ବିତରଣ କରାଯାଉଛି। ପରବର୍ତ୍ତୀ, ଆବାସ ଯୋଜନା। ଏହି ଯୋଜନା ଅନୁସାରେ ରାଜ୍ୟର ଆର୍ଥିକ ଦୁର୍ବଳ ଥିବା ବ୍ୟକ୍ତିମାନଙ୍କ ପାଇଁ ସ୍ୱଳ୍ପ ମୂଲ୍ୟରେ ପକ୍କା ଘର ଯୋଗାଣ ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀ ଯିବା, ଖାଦ୍ୟ ନିରାପତ୍ତା ଯୋଜନା। ଏହି ଯୋଜନା ମାଧ୍ୟମରେ ରାଜ୍ୟର ଦରିଦ୍ର ସୀମାରେଖା ତଳେ ଥିବା ଜନସାଧାରଣ ଓ ଭିନ୍ନକ୍ଷମଙ୍କୁ ଚାଉଳ ବା ଗହମ ଯୋଗାଣ କରାଯାଉଛି। ପରବର୍ତ୍ତୀ, ଆଦର୍ଶ ସ୍କୁଲ ଯୋଜନା। ଏହି ଯୋଜନାର ମୂଳ ଲକ୍ଷ୍ୟ ହେଉଛି ରାଜ୍ୟର ବିଭିନ୍ନ ଜିଲ୍ଲାରେ 100ଟି ଇଂରାଜୀ ମାଧ୍ୟମ ସ୍କୁଲରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ପ୍ରଦାନର ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀ, ଉଜ୍ଜଲା ଯୋଜନା। ଏହି ଯୋଜନା ମାଧ୍ୟମରେ ରାଜ୍ୟର ସମସ୍ତ ବିଦ୍ୟୁତ ଗ୍ରାହକଙ୍କୁ ଏଲ୍ଇଡି ବଲ୍ବ ଯୋଗାଇ ଦିଆଯାଉଛି। ଏଥିରେ ଗରିବ ଶ୍ରେଣୀର ଲୋକ ବହୁତ ଉପକୃତ ହେଉଛନ୍ତି। ପରବର୍ତ୍ତୀ, ଗଙ୍ଗାଧର ମେହେର ବୁଣାକାର ପେନ୍ସନ୍ ଯୋଜନା। ଏହି ଯୋଜନା ମାଧ୍ୟମରେ 60 ବର୍ଷରୁ ଉର୍ଦ୍ଧ୍ୱ ବୁଣାକାରମାନଙ୍କୁ ମାସିକ ପେନ୍ସନ୍ ଦିଆଯିବାର ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀ, କୋଠାବାଡ଼ି ଓ ନିର୍ମାଣ ଶ୍ରମିକ ପେନ୍ସନ୍ ଯୋଜନା। ସରକାରଙ୍କର ଏହି ଯୋଜନା ମାଧ୍ୟମରେ କୋଠାବାଡ଼ି ଓ ନିର୍ମାଣ ଶ୍ରମିକଙ୍କୁ 60 ବର୍ଷ ପରେ ପେନ୍ସନ୍ ଦେବାର ବ୍ୟବସ୍ଥା କରାଯାଉଛି। ପରବର୍ତ୍ତୀ, ସାର ରିହାତି ଯୋଜନା। ଏହି ଯୋଜନା ମାଧ୍ୟମରେ ପଞ୍ଜୀକୃତ କୃଷକଙ୍କୁ ରିହାତି ମୂଲ୍ୟରେ ସାର ଯୋଗାଇ ଦିଆଯାଉଛି। ଏହା 1 ଫେବୃଆରୀ 2018 ମସିହାରୁ ଓଡ଼ିଶାରେ ଏହା ଲାଗୁ କରାଯାଇଛି। ପରବର୍ତ୍ତୀ, ଓଡ଼ିଶା ନିଦାନ ଯୋଜନା। ଓଡ଼ିଶା ନିଦାନ ଯୋଜନା ମାଧ୍ୟମରେ ସ୍ୱାସ୍ଥ୍ୟ ସୁରକ୍ଷା ସେବାରେ ମାଗଣାରେ ରୋଗ ନିର୍ଣ୍ଣୟ ସହାୟକ ପରୀକ୍ଷା ଉପଲବ୍ଧ କରାଯାଏ। ପରବର୍ତ୍ତୀ, ଓଡ଼ିଶା ସହାୟ ଯୋଜନା। ଓଡ଼ିଶା ସହାୟ ଯୋଜନା ମାଧ୍ୟମରେ ସ୍ୱାସ୍ଥ୍ୟ ସୁରକ୍ଷା ସେବାରେ ଗରିବ ଲୋକମାନଙ୍କ ପାଇଁ ମାଗଣାରେ ଡାୟାଲାଇସିସ୍ ଚିକିତ୍ସା ଉପଲବ୍ଧ କରାଯାଏ। ପରବର୍ତ୍ତୀ, ମାଛ ପୋଖରୀ ଯୋଜନା। ଓଡ଼ିଶାରେ ମାଛ ଚାଷର ଅଗ୍ରଗତି ନିମନ୍ତେ ଏହି ଯୋଜନା ମାଧ୍ୟମରେ ମାଛ ଚାଷୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ପରବର୍ତ୍ତୀ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଓଡ଼ିଶାରେ ବିଜୁ କଲ୍ୟାଣ ଯୋଜନାରେ ଅନ୍ତର୍ଭୁକ୍ତ ଥିବା ପରିବାରକୁ ଉନ୍ନତମାନର ମାଗଣା ଚିକିତ୍ସା ବ୍ୟବସ୍ଥା କରାଯାଇଛି। ଆଜି ଅଧ୍ୟାୟର ଶେଷରେ ଜାଣିବା କାଳିଆ ଯୋଜନା। ଏହି ଯୋଜନାଟି 21/12/2018 ମସିହାରେ ରାଜ୍ୟ ସରକାରଙ୍କ ତରଫରୁ କ୍ଷୁଦ୍ର ତଥା ନାମମାତ୍ର ଚାଷୀ ଏବଂ ଭୂମିହୀନ କୃଷି ଶ୍ରମିକଙ୍କୁ ଚୟନ କରାଯାଇ ସହାୟତା ରାଶି